ନମସ୍କାର, ମୁଁ ରୁବି, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ସ୍ୱାଦିଷ୍ଟ ଆଳୁ ପୋଟଳ ଭଜା ତିଆରି କରିବି। ରେସିପିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଉ ଯଦି ତାହା ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣମାନେ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ବନେଇବା ଆଳୁ ପୋଟଳ ଭଜା। ଆଳୁ ପୋଟଳ ଭଜା ବନେଇବା ପାଇଁ ମୁଁ ପ୍ରଥମେ ପୋଟଳକୁ ଭଲ ଭାବରେ ଧୋଇ ତାହାର ଉପର ପତଳା ଚୋପାକୁ ଚାକୁ ସାହାଯ୍ୟରେ କାଢ଼ି ନେଇଛି ଓ ଏହାକୁ ପତଳା ପତଳା ଓ ଲମ୍ବା ଲମ୍ବା କାଟିକି ରଖିଛି। ସେହିପରି ଆଳୁକୁ ମଧ୍ୟ ପତଳା ଓ ଲମ୍ବା ଲମ୍ବା କାଟି ନେଇଛି। ମୁଁ ଏଠି ଗୋଟିଏ କଢ଼େଇରେ 2 ଚାମଚ ତେଲ ନେଇଛି ଓ ତେଲ ଗରମ ହେବା ପରେ ଅଧ ଚାମଚ ଜିରା ପକାଇ ନେଇଛି। ଜିରା ଭାଜି ହୋଇଯିବା ପରେ କାଟି ରଖିଥିବା ପିଆଜକୁ ପକାଇ ନେଇଛି। ପିଆଜ ଭଲ ଭାବରେ ଭାଜି ହୋଇଯିବା ପରେ ଅଦା ରସୁଣ ପେଷ୍ଟ 1 ଚାମଚ ପକାଇଛି। ପିଆଜ ଓ ଅଦା ରସୁଣ ପେଷ୍ଟ ଭଲ ଭାବରେ ଭାଜି ହୋଇଯିବା ପରେ ମୁଁ କାଟିକି ରଖିଥିବା ଆଳୁ ଓ ପୋଟଳକୁ ପକାଇ ଦେଇଛି। ମୁଁ ଏବେ ଏହାକୁ ଭଲ ଭାବରେ ମିକ୍ସ କରି ନେଇଛି। ମୁଁ ଏବେ କିଛି ସମୟ ଏହାକୁ ଭାଜି ଦେଇଛି। କିଛି ସମୟ ଭାଜି ହୋଇଯିବା ପରେ ମୁଁ ଏଥିରେ ଏବେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଛି, ହାଫ୍ ଚାମଚ ମସଲା ଗୁଣ୍ଡ ପକାଇଛି, 1 ଚାମଚ ମରିଚ ଗୁଣ୍ଡ ପକାଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ତାହା ଅନୁଯାୟୀ ଆପଣ କମ୍ ଅଧିକ କରିପାରିବେ ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି। ଏସବୁକୁ ମୁଁ ଭଲ ଭାବରେ ମିକ୍ସ କରି ନେଇଛି। ଏହାକୁ ମିକ୍ସ କରି କଭର୍ କରିଦେଇଛି। ମଝିରେ ମଝିରେ ଘୋଡ଼ଣୀ ବାହାର କରି ଆଳୁ ପୋଟଳକୁ ଗୋଳଉଥିବା, ନହେଲେ ତଳପଟୁ ଲାଗିଯାଇ ପୋଡ଼ିଯାଇପାରେ। ଆଳୁ ପୋଟଳ ଭଜା 10 ମିନିଟ୍ ଭିତରେ ରେଡ଼ି ହୋଇଗଲା। ଆପଣମାନେ ଏହାକୁ ଗରମ ଭାତ, ପଖାଳ କିମ୍ବା ରୁଟି ସହିତ ଖାଇପାରିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।